ମା ମଙ୍ଗଳା କେମିତି କାକଟପୁରକୁ ଆସିଲେ ଏବଂ ସେହି ସ୍ଥାନର ନାମ କିପରି କାକଟପୁର ହେଲା, ଆସନ୍ତୁ ଜାଣିବା। କୁହାଯାଏ, ଲଙ୍କାପତି ରାବଣ ମା ମଙ୍ଗଳାଙ୍କୁ ପୂଜା କରି ବହୁ ଶକ୍ତିଶାଳୀ ହୋଇଥିଲା। ପ୍ରଭୁ ରାମଚନ୍ଦ୍ର ରାବଣର ବଧ କଲା ପରେ ଜଣେ ସାଧବ ପୁଅଙ୍କ ଦ୍ୱାରା ମାଙ୍କ ବିଗ୍ରହକୁ ସିଂହଳରୁ ଉତ୍କଳ ପ୍ରଦେଶକୁ ଅଣାଯାଇ ପ୍ରାଚୀ ନଦୀ କୂଳରେ ସ୍ଥାପନ କରାଯାଇଥିଲା। ମା ମଙ୍ଗଳା ନିଜକୁ ବହୁ ବର୍ଷ ପର୍ଯ୍ୟନ୍ତ ପ୍ରାଚୀ ନଦୀ ଭିତରେ ଗୁପ୍ତ ଅବସ୍ଥାରେ ରଖିଥିଲେ। ଥରେ ଜଣେ ନାଉରୀକୁ ସ୍ୱପ୍ନ ହେଲା, ମା ମଙ୍ଗଳା ପ୍ରାଚୀ ନଦୀ ଭିତରେ ଅଛନ୍ତି। ସେ ବଡି ଭୋରୁ ନଦୀକୁ ଯାଇ ବୁଡ଼ ପକାଇ ମାଙ୍କ ବିଗ୍ରହକୁ ନଦୀରୁ ବାହାରକୁ ଆଣି ମଙ୍ଗଳପୁର ଗ୍ରାମରେ ସ୍ଥାପନ କରିଥିଲା। ପରେ ସେ ନାଉରୀ ଜଣକ ଦେଖିଲା, ଯେଉଁଠାରେ ସେ ମାଙ୍କ ବିଗ୍ରହକୁ ନଦୀରୁ ବାହାରକୁ ଆଣିଥିଲା, ସେଠାରେ ଏକ କାଉଟିଏ ବୁଡ଼ ମାରୁଛି ଏବଂ କାଉଟି ବୁଡ଼ ମାରିବା ପରେ ବାହାରକୁ ଆସିଲା ନାହିଁ। କାକ ଅର୍ଥାତ୍ କାଉ ଏବଂ ଅଟକ ଅର୍ଥାତ୍ ଅଟକି ଯିବା। କାଉଟି ସେଇ ନଦୀ ଭିତରେ ଅଟକି ଯାଇଥିବାରୁ ସେହି ସ୍ଥାନର ନାମ କାକଟପୁର ରହିଲା। ତେବେ ମା ମଙ୍ଗଳାଙ୍କର ଝାମୁ ପର୍ବ କେଉଁ ମାସରେ ପଡ଼ିଥାଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।